ହ୍ୟାଲୋ ଭାଇମାନେ ଓ ତାଙ୍କ ଭାଉଜମାନେ, ତ ସବୁ କ'ଣ ଖବର? ମୁଁ ନେଇକି ଆସିଛି ଆଜି ଗୋଟେ ନୂଆ ଭିଡିଓ। ଭିଡିଓଟା ଆଜି ହେଉଛି ଗୋଟେ ସାଧାରଣ ଛୋଟିଆ ଜ୍ଞାନ ଉପରେ, ହେଲା। ଯୋଉମାନଙ୍କର ଅନଲାଇନ ଉପରେ କିଛି ବି ଟିକେ ଜ୍ଞାନ ନାହିଁ, ମୁଁ ଆଜି ତାଙ୍କୁ କିଛି କହିବାକୁ ଚାହୁଁଛି, ହେଲା। ଭାଇମାନେ ଦେଖ, ପଇସା ପଇସା ଇନକମ୍ କରିବା ସମସ୍ତଙ୍କର ଦରକାର। ସମସ୍ତେ ଚାହୁଁଛନ୍ତି କି ଆମେ ଭାଇ ପଇସା ଇନକମ୍ କରିବୁ। ପଇସା ଇନକମ୍ କରିବାଟା ଭାଇ ସହଜ କଥା ନୁହଁ। ଫିର ବି ଲୋକ କହୁଛନ୍ତି ଆମେ ସହଜ ଉପାୟରେ ପଇସା ଇନକମ୍ କରିବୁ। ଆପଣମାନେ ଆପଣଙ୍କ ଘର ଲୋକଙ୍କଠୁ ଶୁଣିଥିବେ, ଯିଏ ପଇସା ସହଜ ଉପାୟରେ ଇନକମ୍ କରିବାକୁ ଚେଷ୍ଟା କରେ ନା, ସେ ବହୁତ ଅସୁବିଧାରେ ପଡେ। ହଁ ଭାଇ, ଯୋଉଠି ରିସ୍କ ଅଧିକ ସେଇଠି ଇନକମ୍ ଅଧିକ, ମୁଁ କହିବାକୁ ଚାହୁଁଛି, ହେଲା। ମୋ ହିସାବରେ ତ ସେଇଆ ଭାଇ। ଭାଇ ଦେଖ, ଆଜିକାଲି ବହୁତ ଗୁଡେ ଏମିତି ଆପ୍ଲିକେସନ ବାହାରିଛି, ଅନଲାଇନ ଆପ୍ଲିକେସନ, ଯୋଉଥିରେ କି ଆପଣ ମାନେ 10 ଟଙ୍କା ଲଗେଇଲେ ତାକୁ 20 ଟଙ୍କା ହେଇଯାଉଛି, ଡବଲ ପଇସା ପାଉଛନ୍ତି। କିନ୍ତୁ ହଁ, ସେଇଭଳି ଆପ୍ଲିକେସନ ହଉଛି କୋଉ ଭଳିଆ ଜାଣିଛ ନା? ସଟ୍ଟାବାଜି ଆପ୍ଲିକେସନ। ହଁ ଭାଇ, ଯୋଉଥିରେ କି ଆମର ଆଗରୁ ବହୁତ ଗୁଡେ କାଣ୍ଡ ହେଇସାରିଛି। ମହାଭାରତ କେବଳ ସେଇ ସଟ୍ଟାବାଜି ଯୋଗୁଁ ହିଁ ଆରମ୍ଭ ହେଇଥିଲା, ହେଲା। ଆଉ ସେଇ ସଟ୍ଟାବାଜି ଆଜିକାଲି ଏବେ ଅନଲାଇନ ଟିକେ ମୋଡିଫାଏ ହେଇଯାଇଛି। ହଁ ଭାଇ, ମୋଡିଫାଏ ହେଇଯାଇଛି। ମତଲବ ଦେଖ, ଆଗକୁ ଆଗକୁ ଯେତେ ଯେତେ ସବୁ ଆଗକୁ ଆଗକୁ ଜିନିଷ ବଢି ଚାଲିଛି, ସିକ୍ୟୁରିଟି ପ୍ରାଇଭେସି ଯେତେ ଆଗକୁ ବଢି ଚାଲିଛି, ସେତେ ଚୋର ମାନେ ବି ଅପଡେଟ ହେଇ ଚାଲିଛନ୍ତି, ବୁଝିପାରୁଥିବେ, ହେଲା। ଭାଇ ମାନେ ଦେଖ, ଏବେ ଆପ୍ଲିକେସନ ଏମିତି ଗୋଟେ ବହୁତ ଗୁଡେ ବାହାରିଛି, ଯୋଉଥିରେ କି ଆପଣ ମାନେ ପଇସା ଲଗେଇକି ଏତେ ଏତେ ଟଙ୍କା ଇନକମ୍ କରିପାରିବେ, ହେଲା। କିନ୍ତୁ ହଁ ଭାଇ, ମୁଁ ଆପଣମାନଙ୍କୁ ଆଜି କେବଳ ଏଇ କଥା କହିବାକୁ ଆସିଛି କି ଆପଣ ମାନେ ଭୁଲରେ ବି ସେଥିରେ ପଇସା କେବେ ଇନଭେଷ୍ଟ କରିବେନି, ହେଲା। ଭାଇ ଦେଖ, ମୁଁ ବି ପୂର୍ବରୁ ସେଥିରେ ଇନଭେଷ୍ଟ କରିଥିଲି। ମୁଁ ବି ବହୁତ ଥର ଏମିତି, ମତଲବ ଦେଖ ଭାଇ, ହାତରୁ ତ ମୁଁ ମାତ୍ର 11 ଟଙ୍କା ହିଁ ଖର୍ଚ୍ଚ କରିଥିଲି, ହେଲା। 11 ଟଙ୍କାର ଲାଭ ବି ମୁଁ ପାଇଯାଇଛି। ଆଉ ଲାଭ ନ ପାଇକି ଥୋଡ଼ି ନା ମୁଁ ଇଏ କରୁଛି, ହେଲା। କିନ୍ତୁ ଭାଇ ଦେଖ, ମୁଁ ଯେତେବେଳେ ଆଗକୁ ଆଗକୁ ଗେମ୍ଟା ଖେଳିଲି, ଟିକେ ଫଣ୍ଡାମେଣ୍ଟାଲ ମୋ ମୁଣ୍ଡରେ ପଶିଲା। ମୁଁ କଣ ଜାଣିଲି? ମୁଁ ଜାଣିଲି କି ଭାଇ ଦେଖ, ୟାଠୁ ଆଉ ଚୋର ଆପ୍ଲିକେସନ କିଛି ନାହିଁ, ଫାର୍ଷ୍ଟ କଥା ହେଲା। ଦେଖ ଭାଇ, ଗେମ୍ର ଗୋଟେ ରୁଲ ଥାଏ ନା। ହଁ ଭାଇ, ଏଇଟା ଏମିତି ବି ଆସିବ, ଆମେ କିଛି ଜାଣିପାରିବା ଏଇଥିରୁ, ହେଲା। ଆମେ କିଛି ଥାଏ, କିନ୍ତୁ ସେଥିରେ କିଛି ଜାଣିପାରିବନି। ଏଇ ସଟ୍ଟାବାଜି ଆପ୍ଲିକେସନରେ ଆପଣ କିଛି ଜାଣିପାରିବେନି। ସେଇଭଳି ଆପ୍ଲିକେସନ ଦି ତିନିଟାର ନାଁ କହୁଛି। ଫାର୍ଷ୍ଟ କଥା ହଉଛି, ଯୋଉମାନେ ୟୁଟ୍ୟୁବର ମାନେ ତାଙ୍କ ପଇସା ଲୋଭ ପାଇଁ ଯୋଉମାନେ ଆପଣମାନଙ୍କୁ ମିଛ ମିଛରେ କହିଦିଅନ୍ତି ନା, ବାଇନାମରୁ ଆପଣ ଏତେ ଟଙ୍କା ଇନକମ୍ କରିପାରିବେ, ବାଇନାମରୁ ଆପଣ ସେତେ ଟଙ୍କା ଇନକମ୍ କରିପାରିବେ, ସେଗୁଡ଼ା ସବୁ ମିଛ କଥା ଆଜ୍ଞା। ଦେଖନ୍ତୁ, ବାଇନାମରେ କଣ ଅଛି? ଆପଣ କେବଳ ଗୋଟେ ଗାର ଉପରକୁ ଯିବ, ଆପଣ ମାନେ ପ୍ରେଡିକ୍ସନ ଯଦି କରିଦେବେ, ଆପଣଙ୍କୁ ସେ ଡବଲ ପଇସା ଦେଇ ଦଉଛି। ଆପଣ ବୁଝିପାରୁନାହାନ୍ତି ଏଥିରେ କମ୍ପାନୀର କେତେ ଲାଭ। ଆପଣ ସିନା ସେଠି, ଆପଣ ଧରି ନିଅନ୍ତୁ ନୂଆ ନୂଆ ଗଲେ, ଆପଣ ଏଠି କେତେ ଟଙ୍କା ଖେଳିବେ? 20 ଟଙ୍କା ଲଗେଇଲେ, ବୁଝିପାରୁଛନ୍ତି, 20 ଟଙ୍କାଟା ସେ ଆପଣଙ୍କୁ ଫାଷ୍ଟ ଥର 40 ଟଙ୍କା କରିକି ଦେଇଦବ। ତାପରେ ତାପରେ ଆପଣ ଯେତେବେଳେ ଆପଣଙ୍କ ମୁଣ୍ଡରେ ପଶିଯିବ କି ହଁ ବେ ଶଳା ପଇସା ଦଉଛି, ଆମେ ଏଇଥିରୁ ଇନକମ୍ କରିବା, ଆଉ କୁଆଡେ କାମ କରିବାକୁ ଯିବାନି। କିନ୍ତୁ ଭାଇ ମାନେ, ଆପଣ ସେଇଠି ଠକାମିରେ ପଡିଗଲେ। କାହିଁକି ନା ଦେଖନ୍ତୁ, ଫାଷ୍ଟ ଫାଷ୍ଟ ଆପଣଙ୍କୁ ପଇସା ଦେଇଦେଲା, ଆପଣ ପରଫେକ୍ଟ ପ୍ରେଡିକ୍ସନ କଲେ। କିନ୍ତୁ ଆପଣ କଣ, ସତ କଥା କହିଲେ, ଆପଣ କଣ ପ୍ରେଡିକ୍ସନ ଆପଣଙ୍କର ସବୁବେଳେ ଠିକ ବାଜିବ ସବୁବେଳେ? ଆପଣ ତ କେବେ ତ ଗୋଟେ ଲୋଭ କରିକି କହିବେ ଏଇଠି 500 ଟଙ୍କାଟେ ବାଡେଇବି। 500 ଟଙ୍କାଟେ ବାଡ ବାଡ କମ୍ପାନୀ ଚାଲାକ ହେଇଯିବ, 500 ଟଙ୍କା ବାଡେଇଛୁ ତ ଏଇଠି ନଣ୍ଡା କରିଦେବି, ହେଲା। ଶଳା ତୁ ଯା ନ ଯା, ଦୋକାନକୁ ଯା ନ ଯା, ତତେ ମୁଁ ଏଇଠି ନଣ୍ଡା କରିଦେବି। ଖୁର ମାରିଦବ ଆଜ୍ଞା ତମ ମୁଣ୍ଡରେ, କଣ ତମ ତଳ ପଟ ଉପର ପଟ ଚାରିପଟ ଖୁର ମାରିଦବ, କିଛି ଜାଣିପାରିବେନି ଆପଣ, ହେଲା। ହଁ ଭାଇ, ଏମାନେ ଇନକମ୍, ଏମାନଙ୍କର ବହୁତ ଇନକମ୍ ଭାଇ। ଯିଏ ଆପ୍ଲିକେସନ ଖୋଲିଛି ନା, ତାର ଭାଇ ବହୁତ ଇନକମ୍। ମୁଁ ଆପଣଙ୍କୁ ଗୋଟେ ସାଧାରଣ ଫୋନରେ ଆପଣଙ୍କୁ ଗୋଟେ ଓପନ କରିକି ଦେଖଉଛି, ଆପଣ ଭାବିବେ କି ନାଇଁ, ହଁ ଭାଇ, ତୁ ଯୋଉଟା କହୁଛୁ ସତ କଥା। ଟିକେ ରୁହନ୍ତୁ। ମୋ ସେକେଣ୍ଡ ଫୋନଟା ଆଇଲି, ହେଲା। ଟିକେ ଓପନ କରୁଛି, ଖାଲି ଆପଣଙ୍କୁ ଗୋଟେ ଆପ୍ଲିକେସନ ଦେଖଉଛି। ଆପ୍ଲିକେସନର ନାଁ ହଉଛି ରମି। ବୁଝନ୍ତୁ, ଆପ୍ଲିକେସନର ନାଁ ହଉଛି ରମି। ଆପଣ ସେଥିରେ କିଛି ନାହିଁ, ମୁଁ ଇନଷ୍ଟଲ କରୁଛି। ଦେଖନ୍ତୁ, ଜଷ୍ଟ ଏବେ ଏଇଠି ଇନଷ୍ଟଲ କଲି ସାଙ୍ଗେ ସାଙ୍ଗେ। ଏବେ ସେଟା ଦେଖାଉନଥିବ, କାହିଁକି କହିଲେ ଲାଇଟଟା ଟିକେ ଅବାଗିଆ ପଡୁଛି, ଦେଖାଉନଥିବ। ମୁଁ ଦେଖଉଛି ଆପଣଙ୍କୁ, ୱେଟ୍ କରନ୍ତୁ। ଏଥିରେ କଣ ନା ଆପଣ ମାନେ ଇନକମ୍ କରିପାରିବେ। ସତ କହୁଛି, ଆପଣ ଇନକମ୍ କରିପାରିବେ। କିନ୍ତୁ ଆପଣ 5000 ଟଙ୍କା ଇନକମ୍ କଲା ଆସିକି ଆପଣ 50,000 ଟଙ୍କା ବୁଡେଇକି ବସିଥିବେ। ଆଉ ଯୋଉମାନେ ଗରିବ ପିଲା ଖେଳୁଛନ୍ତି, ଭାଇ ଦେଖ, ତମକୁ ଦୟା କରିକି କହୁଛି, ତମ ଘରର ଦାଣ୍ଡ ପଟୁ ଫାଳେ ବିକି ଦିଅ, ବାରିପଟୁ ଫାଳେ ବିକି ଦିଅ। ଆଉ ହଁ, ଯୋଉଟା ଭାତ ଲୁଣ ଖାଇକି ଯୋଉ ଜମି ଫମି ଯୋଉ କିଣିଥିଲ, ସେଥିରୁ ବି ତମେ ଫାଳେ ବିକିବ, ବାଧ୍ୟ ହେଇକି ବିକିବ। କାହିଁକି ନା ତମେ ଖେଳି ଜାଣିବନି ନା, ଆଉ ପଇସା ସେଥିରେ ବୁଡିବାଟା ଅଫକୋର୍ସ ବୁଡିବାଟା ବୁଡିବ, ହେଲା। ଆଉ ମୁଁ ସେଥିପାଇଁ କହୁଛି କି ଆପଣ ଯୋଉ କାମଟା କରୁଛନ୍ତି ଭାବି ଚିନ୍ତିକି କରନ୍ତୁ। ଆଉ ହଁ, ଭିଡ଼ିଓଟା ଆଜି ଟିକେ ବହୁତ ଇମ୍ପୋର୍ଟାଣ୍ଟ। ଭିଡ଼ିଓଟା ପୁରା ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣଙ୍କୁ ଦେଖଉଛି, ଗେମ୍ଟା ଦେଖଉଛି, ଗେମ୍ଟା କୋଉ ଭଳିଆ। ଆଉ ହଁ ଭାଇ, ତମମାନଙ୍କୁ ଗୋଟେ ଛୋଟିଆ କଥା ମୁଁ କହୁଛି। ଦେଖ ଭାଇ, ପଇସା ଇନକମ୍ କର, କିନ୍ତୁ ସେ ଯୋଉ ଝାଳ ରକ୍ତ ବୁହାଇକି ଯୋଉ ପଇସା ଇନକମ୍ କରିବାରେ ଯୋଉ ମଜା, ସେ ପଇସା ତମେ 10 ଟଙ୍କା ବି ଯଦି ଖର୍ଚ୍ଚ କରିବ, ତମକୁ ତମ ମନରେ ଗୋଟେ ସାଟିସ୍ଫାକ୍ସନ ମିଳିବ, ଭାଇ ମୁଁ ଏତିକି ଟଙ୍କା ନିଜେ ଇନକମ୍ କରିଥିଲି, ମୁଁ ଏତିକି ଟଙ୍କା ଖର୍ଚ୍ଚ କରିଛି। କିନ୍ତୁ ନା ଭାଇ, ଏଇ ଆପ୍ଲିକେସନ ପଇସା ନା, ଏଇ ସଟ୍ଟାବାଜି ପଇସା ଆପ୍ଲିକେସନ ବି ଲୋକ ବହୁତ କଷ୍ଟ କରି ପଇସା ଇନକମ୍ କରୁଛନ୍ତି। ପଇସା ଇନକମ୍ କରିବାର ବହୁତ ଗୁଡେ ରାସ୍ତା ଅଛି। ଏଇ ଅନଲାଇନରେ ବି ବହୁତ ପଇସା ଆପଣ ଇନକମ୍ କରିପାରିବେ। କିନ୍ତୁ ନା ଭାଇ, ଦେଖି ଚାହିଁକି, ଯୋଉଠି ଫ୍ରଡଗିରି ହଉଛି ସେଠି ଭୁଲରେ ବି ଯିବାର ଦରକାର ନାହିଁ, ହେଲା। ଆଉ ହଁ, ସଟ୍ଟାବାଜି ତ ଜମା ନୁହଁ, ଯୋଉଟା କି ଆଜିକାଲି ଇଲିଗାଲ, ହେଲା। ଓଡିଶାରେ ଆମର ଏଇଭଳିଆ ସବୁ ଆପ୍ଲିକେସନ ବ୍ୟାନ୍ ଅଛି। ସେଥିପାଇଁ ଆମର ପ୍ଲେ ଷ୍ଟୋର ବି ଏଇଭଳିଆ ଆପ୍ଲିକେସନ ତ ଆମର ଆଲାଉ କରୁନି ନା। फिर भी ଆମ ପିଲା କ'ଣ ବାହାରୁ ଡାଉନଲୋଡ୍ କରିବେ, ବାହାରୁ ଡାଉନଲୋଡ୍ କରିକି ହଁ ଆମେ ଖେଳିବୁ। ଭାଇ ଦେଖ, ମୁଁ କାହାକୁ କହୁଛି, ମୁଁ ନିଜେ ଖେଳୁଥିଲି, ମୁଁ ପ୍ରଫିଟରେ ରହିଥିଲି ବୋଲି ସିନା। ତାପରେ ମୋର ଭାଇ ଦେଖ, ସତ କହୁଛି, ମୋ ଲାଭର ଅଧା ପଇସା ଉଡ଼ିଗଲା। ତାପରେ ସେ ଗେମ୍ ଫେମ୍ ବନ୍ଦ କରିଦେଲି, ଆଉ ଖେଳିଲିନି। ତାପରେ ମୁଁ ଭାବିଲି, କହିଲି ନା, ଲୋକଙ୍କୁ ବି ଆ ବିଷୟରେ ଟିକେ ସତର୍କତା ଅବଲମ୍ବନ କରେଇଦେବା, ଆଉ ସେଥିପାଇଁ ମୁଁ ଦେଖଉଛି। ଦେଖନ୍ତୁ ଭାଇମାନେ, ଇଏ ହେଉଛି ସେଇ ଆପ୍ଲିକେସନ ହେଲା। ଏ ଆପ୍ଲିକେସନର ନାଁ ହେଉଛି ରମି ହେଲା। ଭାଇ ଦେଖ, ମୁଁ ଦେଖଉଛି ଆପଣଙ୍କୁ। ଦେଖନ୍ତୁ, ଏଇଠି 2 ଟଙ୍କା ଦେଖାଉଥିବ ହେଲା। ମୁଁ କେତେ ଧନୀ ଦେଖିପାରୁଛ ନା? 2 ଟଙ୍କା 59 ପଇସା ପଡୁଛି। ଶଳା, ଆଜି ଯାଇକି ବୁମର ଗୋଟେ ଖାଇଦେବି। ଆଉ ହଁ ଭାଇ, କମ୍ପାନୀ ବି ଏତେ ଚାଲାକ, ସିଏ ଆପଣଙ୍କୁ 2 ଟଙ୍କା, 10 ଟଙ୍କା, 20 ଟଙ୍କା ୱିଡ୍ର କରି ଦବନି। ସିଏ ଆପଣଙ୍କୁ କେବଳ 100 ଟଙ୍କାରେ ହିଁ ୱିଡ୍ର କରାଇବ ହେଲା। ମୁଁ ସେଥିପାଇଁ ଆପଣଙ୍କୁ କହୁଛି, ଆପଣ ଯେଉଁ କାମଟା କରୁଛନ୍ତି ଟିକେ ଦେଖି ଚାହିଁ କରନ୍ତୁ ହେଲା। ମୁଁ ଦେଖାଉଛି ଗେମ୍ଟା କୋଉ ଭଳିଆ, ସିଏ ଆପଣଙ୍କୁ କୋଉ ଭଳିଆ ଜି ମାରିବ। ଆପଣ ଭାଇ, ସତ କହୁଛି, ଜି ଆପଣଙ୍କଠୁ ଆରମ୍ଭ କରିକି ଆପଣଙ୍କ ମୁଣ୍ଡ ପର୍ଯ୍ୟନ୍ତ ସବୁ ବିନ୍ଧିବ। ଶେଷ ଆସିକି ଭାବିବେ, ଭାଇ ମୁଁ ଯାଉଛି, ଏରିଆ ଛାଡ଼ିଦେବି, ଏ ଦେଶ ଛାଡ଼ିଦେବି, କୁଆଡ଼େ ପଳେଇବି ବାହାରକୁ ହେଲା। ମୁଁ ସେଇଥିପାଇଁ କହୁଛି ଭାଇ, ଆପଣଙ୍କୁ ଦେଖେଇ ଦେଉଛି। ଆପଣ ଦେଖିପାରୁଥିବେ ଉପରେ ତିନିଟା ଡି ଆଇଛି, ଟି ଆଇଛି। ଆପଣ କ'ଣ ଗୋଟେ ଚଏସ୍ କରିବେ? ମୁଁ ଭାବୁଛି ଟି ଆସିବ ହେଲା। ଟିରେ ଗୋଟେ 10 ଟଙ୍କାଟେ ବାଡ଼େଇବେ। ବୁଝିପାରୁଥିବେ, ଉପରେ 5, ଏପଟ 5 ଆସିଲା, ଏପଟ 7 ଆସିଲା। ତ 7ଟା ବଡ଼ ଆସିଲା, ମୁଁ ଟିଟା ଆସିଲା, ମୁଁ 10ଟା 20 କରିଦେଲି। ବୁଝିପାରୁଥିବେ, ଏମିତି କରିକି ଖେଳିବେ। କିନ୍ତୁ ଆପଣ ଜାଣିନାହାନ୍ତି, ବେଶୀ ଲୋଭ କରିବେ ମାନେ ପଇସା ଆପଣଙ୍କର ଏତେ ଶୀଘ୍ର ବୁଡ଼ିଯିବ, ଆପଣ ଧରି ବି ପାରିବେନି, ସେ ପଇସା କରିବି କ'ଣ ହେଲା। ହଉ ଭାଇ, ଆପଣଙ୍କୁ ଆଉ ଗୋଟେ ଛୋଟିଆଟେ କରିକି ଦେଖେଇ ଦେଉଛି। ମୋ ପାଖରେ ଧରି ନିଅନ୍ତୁ 50,000 ଟଙ୍କା ଅଛି। ମୁଁ 10,000 ଚଏସ୍ କଲି। ଏଇଠି 10,000 ତାକୁ ଡିରେ ବାଡ଼େଇଲି, 50,000 ଟଙ୍କା। ଭାଇ ପାରୁଥିବେ, ଲୋକ ଏମିତି ବାଡ଼ଉଛନ୍ତି। ଭାଇ ଦେଖ, 17,000, 20,000 ଟଙ୍କା ଲାଗିଛି ଏପଟେ ହେଲା। ଯିଏ ହାରିବ ନା, କମ୍ପାନୀ ଏତେ ଟଙ୍କା ଆପଣଙ୍କଠୁ ଲାଭ ରଖିବ। ଦେଖ ଭାଇ, ମୁଁ ହାରିଗଲି ନା? 21,000 ଟଙ୍କା ଯିଏ ଲଗେଇଥିଲେ ତାଙ୍କର ଭାଇ କ୍ଷତି ହେଇଗଲା। 7,000 ଟଙ୍କା ଦେଲା ସିଏ ଆପଣଙ୍କୁ, କ'ଣ ତାର କ୍ଷତି ହେଇଗଲା? ବୁଝିପାରୁଥିବେ ନା? ସେଇଆ କହୁଛି, କମ୍ପାନୀର ଏଥିରେ ବହୁତ ଲାଭ, ଆପଣ ବୁଝୁନାହାନ୍ତି। ଯାହା କରୁଛନ୍ତି ଦେଖି ଚାହିଁ। ଆଉ ହଁ ଭାଇ ମାନେ, ମୋର ବି ଏମିତି କେତେ ଜଣ ଚିହ୍ନା ଚିହ୍ନି ସାଙ୍ଗ ଅଛନ୍ତି, ଯୋଉମାନେ କି ଭାଇ ଦେଖ ବହୁତ ପଇସା ବୁଡେଇ ଦେଇଛନ୍ତି। ଟଙ୍କେ 2 ଟଙ୍କା କଥା ମୁଁ କହୁନି, 100 ଟଙ୍କା, 200 ଟଙ୍କା ବି କହୁନି, ମୁଁ ଆହୁରି ବହୁତ ପଇସା କଥା କହୁଛି। ଭାଇ ଦେଖ, ହଜାର ବି ନୁହଁ, ଆହୁରି ବହୁତ ପଇସା ଉଡେଇ ଦେଇଛନ୍ତି ପିଲାମାନେ। ମୁଁ ତାଙ୍କ ପାଖରେ ବସିଛି, ମୁଁ ନିଜ ଆଖିରେ ଦେଖିଛି ସେମାନେ ପଇସା ଉଡେଇବାର। ସେମାନେ ସେଇ ପଇସା ବହୁତ ପୂର୍ବରୁ ବହୁତ କଷ୍ଟ କରିକି ଇନକମ୍ କରିଥିଲେ ହେଲା, କିନ୍ତୁ ସେ ପଇସା ସେମାନେ ଏବେ ଉଡେଇ ଦେଇକି ବସୁଛନ୍ତି। ଆଉ ଭାଇ ଦେଖ, ମନ ତ ଏମିତି ଦୁଃଖ, ତମର 10 ଟଙ୍କା ଉଡ଼ିଗଲା ପରେ ତମେ କହିବ, ଶଳା 10 ଟଙ୍କାଟା ମୁଁ ରିଟର୍ନ କରିବି କହିକି 20 ଟଙ୍କା ଲଗେଇଦବ। କିନ୍ତୁ ଭାଇ ବୁଝିପାରୁନ, କମ୍ପାନୀ ତମକୁ ଏମିତି ଠକିବ, ଏମିତି ଠକିବ, ଶେଷରେ ଆସିକି ତମେ ମୁଣ୍ଡ ବାଡେଇ ଦବ। ଭାଇ ଦେଖ, କଣ କରିବି ମୁଁ ବୁଝିପାରିବୁନି। ଶେଷରେ ଆସିକି ଭାଇ ଆଉ କିଛି ପାଖରେ କିଛି ହାଲତ ବି ନଥିବ ହେଲା। ଯାହା ଇନକମ୍ କରୁଥିବ ସବୁ ବୁଡ଼ିଯିବ। ମୁଁ ସେଇଥିପାଇଁ କହୁଛି ଭାଇ ମାନେ, ଦେଖ, ତମେ ହ୍ୱାଟ୍ସଅପ୍ ଚଲାଉଥିବ, ହ୍ୱାଟ୍ସଅପ୍ରେ ତମମାନଙ୍କ ପାଖକୁ ଗୋଟେ ଗୋଟେ ମେସେଜ ଆସୁଥିବ, ଆପଣ 7,000 ଟଙ୍କା ଇନକମ୍ କରିପାରିବେ, ମାସକରେ 5,000 ଟଙ୍କା ଇନକମ୍ କରିପାରିବେ, ଦିନକରେ 5,000, ଦିନକରେ 10,000 ଇନକମ୍ କରିପାରିବେ। କିନ୍ତୁ ଇନଭେଷ୍ଟ କରିବା ପାଇଁ ସିଏ ଆପଣଙ୍କୁ କହିବ, ଆପଣ ଏଠି 19,999 ଟଙ୍କା, ଆଉ ଟଙ୍କାଟେ କଣ ସେ ତମକୁ ବୁମର ଖାଇବାକୁ ଦଉଛି? ଏତିକି ଟଙ୍କା ଆପଣ ଇନଭେଷ୍ଟ କରନ୍ତୁ, ଆପଣଙ୍କର ଲାଭ ହବ। ଭାଇ, ବାଳୁଟେ ହବ, ସତ କଥା କହୁଛି, ବାଳଟେ ହବ, କିଛି ହବାର ନାହିଁ ଭାଇ। ସେଥିରେ ଜମା ଇନଭେଷ୍ଟ କରିବେନି, ଫାଷ୍ଟ କଥା କହୁଛି। ଆପଣ ତାମାନେ ଫୋନ ପେ, ପେଟିଏମ ଏରା ଚଲାଉଥିବେ। ଯୋଉମାନେ ଫୋନ ପେ, ପେଟିଏମ ବିଷୟରେ ବେଶୀ କିଛି ଜାଣିନାହାନ୍ତି, ମୁଁ ଦେଖ, ଯୋଉମାନେ ଜାଣିଛନ୍ତି ମୁଁ ତାଙ୍କୁ କହିବାକୁ ଚାହୁଁଛି, ଆପଣ ତାଙ୍କର ଫୋନ ପେ, ପେଟିଏମ ଖୋଲିବା ପୂର୍ବରୁ ତାଙ୍କୁ ସବୁ କଥା ବତେଇ ଦିଅନ୍ତୁ। ନହେଲେ ଭାଇ ଦେଖ, ସେମାନେ ବି ବହୁତ ବଡ ବଡ ଠକାମିରେ ପଡିବେ। କହିଲି ନା, ଯେତେ ଆଗକୁ ଆଗକୁ ଦୁନିଆ ବଢି ଚାଲିଛି, ଚୋରମାନେ ସେତେ ଅପଡେଟ୍ ବି ହେଇ ଚାଲିଛନ୍ତି। ଆଉ ହଁ ଭାଇ, ଆଜିକାଲି ନା ଏମିତି ଘର ଭିତରେ ପଶିକି ଚୋରି ହଉନି ହେଲା। ଆଜିକାଲି ଫୋନରୁ ଫୋନରୁ ସିଏ ଆପଣଙ୍କର ସବୁ ପଇସା ନେଇଯାଇପାରିବେ, କିଛି ଅସୁବିଧା ନାହିଁ ତାଙ୍କର। ତାଙ୍କର ବି କିଛି ତାଙ୍କ ମନକୁ ଟିକେ ବାଧା ଆସିବନି ହେଲା। କାହିଁକି ନା ଦେଖ ଭାଇ, ତାଙ୍କ କାମ ହଉଛି ସେଇଆ। ହଁ, ଆପଣ ମାନେ ସାଧାରଣ ଆପଣମାନଙ୍କ ପାଖକୁ ଏମିତି ଗୋଟେ ରିସିଭ୍ ବାଲା ଗୋଟେ ମେସେଜ ଆସିବ କି ଆପଣ ସିଏ ଆପଣଙ୍କୁ ରିସିଭ୍ କରିବାକୁ ଥିବ, ଆପଣଙ୍କ ପାଖକୁ ମେସେଜ ପଠେଇଦେବେ ଫୋନ ପେ ରେ। ଆପଣ ସେଠି ଦେଇଥିବ କି 51 ଟଙ୍କା କିମ୍ବା 501 ଟଙ୍କା କିମ୍ବା 50,000 ଟଙ୍କା, ତଳେ ଲେଖିଥିବ ପେ। ଲୋକମାନେ ପେ ର ମତଲବ ବୁଝୁନାହାନ୍ତି, ଏଠି ପେ କରିଦେଇକି ବସୁଛନ୍ତି। ଭାବୁଛନ୍ତି 50,000 ଟଙ୍କା ପେ କରିଦେଲେ ମୋ ପାଖକୁ 50,000 ଟଙ୍କା ପଳେଇ ଆସିବ। ଆବେ ଭାଇ, ମୂର୍ଖାମିଆର ବି ଗୋଟେ ସୀମା ଅଛି ହେଲା। ସେଇଥିପାଇଁ ଦେଖି ଚାହିଁକି, ଯୋଉ ବିଷୟରେ ଜ୍ଞାନ ନାହିଁ ତା ବିଷୟରେ କିଛି ବି କାମ କରନି। ଯୋଉ ବିଷୟରେ କରିବାକୁ ଚାହୁଁଛ ତା ବିଷୟରେ କିଛି ଜ୍ଞାନ ନିଅ ଫାଷ୍ଟ ହେଲା। ସେଇଥିପାଇଁ କଥାରେ ଅଛି, ପାଠ ସାଠ ଟିକେ ପଢ ଭାଇ, କାମରେ ଆସିବ ହେଲା। ସେଇଥିପାଇଁ ମୁଁ କହୁଛି, ନହେଲେ ବହୁତ ଠକାମିରେ ପଡିଯାଇ ପାରିବ। ଆଗରୁ ଭାଇ ଦେଖ, ବ୍ୟାଙ୍କରେ ଯାଇକି ଲାଇନ କରିକି ଠିଆ ହେଇକି ପଇସା ଉଠେଇବାରେ ସେଥିରେ ହେଲେ କିଛି ଅସୁବିଧା ନଥିଲା। ଚୋର ଖଣ୍ଡ ତମ ପଛରେ ଲାଗି ଯାଉଥିଲେ, ତମେ ଆଟଲିଷ୍ଟ ନିଜେ ପଇସାଟାକୁ ବଞ୍ଚେଇ ପାରୁଥିଲ। ଏଥିରେ କଣ କିଛି କରିପାରିବନି ଭାଇ, ତମ ଦ୍ୱାରା ତମ ହାତରେ କିଛି ନାହିଁ। ପଇସା ବୁଡେଇ ଦେଇକି ବସିବ, ସେତେ ଆସିକି ତମ ମନରେ ଭାବୁଥିବ କି ଶଳା ଫୋନରେ ତ ଚାରିଟା ନମ୍ବର ଲେଖା ହେଇଥିଲା, ଉଡିଗଲା। ଆଉ ଏଟିଏମ ରେ ଯାଇକି ପଇସା ଉଠେଇଲା ଆସିକି ଭାଇ ପଇସା ଉଠୁନଥିବ ହେଲା। ଆଜିକାଲି ପ୍ରୋବ୍ଲେମ ହଉଛି ସେଇଆ। ଫୋନ ପେ, ପେଟିଏମ ପଳେଇ ଆସିଲା, ସେଥିପାଇଁ ବହୁତ ଗୋଟେ ଅସୁବିଧା ହଉଛି। ମୁଁ କିନ୍ତୁ ଫୋନ ପେ, ପେଟିଏମ କୁ କିଛି ଦୋଷ ଦଉନି। ଲୋକମାନେ ତା ବିଷୟରେ ବୁଝିବା ଦରକାର, ସେ ବିଷୟରେ କିଛି ଜାଣିବା ଦରକାର। ଜାଣି ସାରିଲା ପରେ ତା ଉପରେ କିଛି କାମ କଲେ ଠିକ। ଯୋଉ ବିଷୟରେ ଅଧା ଜ୍ଞାନ ଅଛି ନା, ସେ ବିଷୟରେ କାମ ଯଦି କରିବ ଭାଇ, ତମେ ସତ କହୁଛି, ବେକରେ ତମେ ଘାସ ଦଉଡ଼ି ଦେଇକି ଯଦି ନ ଦେଇଦବ ମତେ କହିବ। ମୁଁ ସେଥିପାଇଁ କହୁଛି, ଆଜିକାଲି ଦଶମ ପିଲାଙ୍କର ଆଉ କଣ ଚାଲିଛି? ଦଶମ ପିଲା ପରୀକ୍ଷା ଦେଇଛନ୍ତି, ପରୀକ୍ଷା ତ ଦେଇନାହାନ୍ତି, ମାର୍କ ପାଇଛନ୍ତି। ସେ ମାର୍କରେ ସେମାନେ ସନ୍ତୁଷ୍ଟି ନୁହନ୍ତି। କହୁଛନ୍ତି, ଆଉଥରେ ଯେତେବେଳେ ସରକାର କହୁଛନ୍ତି ଆପଣ ପରୀକ୍ଷା ଦିଅନ୍ତୁ, କହୁଛନ୍ତି, ଭାଇ ଦେଖ, ଆମେ ପାଠ ଭୁଲି ଯାଇଛୁ। ପାଠ ଭୁଲି ଯାଇଛ? ହୁଁ, ମୁଁ ଛୋଟବେଳେ ପଢିଥିଲି 2 କେ 2, ମାନେ ଆଜି ପର୍ଯ୍ୟନ୍ତ ତ ମୋର ମନେ ଅଛି ନା 2 କେ 2 ବୋଲି ନା ସେଇ ପାଠଟା ମୁଁ ଭୁଲି ଯାଇଛି? ଭାଇ, ମତେ କହୁନ। ପାଠ ଜ୍ଞାନ ଏମିତି ଗୋଟେ ଜିନିଷ, ଯୋଉଟା କି ମୁଣ୍ଡରେ ଥରେ ପଶିଲା କେବେ ଉଠେନି, ହେଲା, ସବୁଦିନ ପାଇଁ ରହେ। ମୁଁ ସେଥିପାଇଁ କହୁଛି, କିଛି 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 ଟିକେ ଶିଖ, ତାପରେ ଯୋଉ ଜିନିଷରେ ଇନଭେଷ୍ଟ କରିବାର ଅଛି, ଯୋଉ ଜିନିଷ କାମ କରିବାର ଅଛି, ତା ବିଷୟରେ କିଛି ଜାଣ, ହେଲା। ଗୋଟେ ଚାଷୀ ଚାଷ କରୁଛି, ତା ବିଷୟରେ ସେ ଫାଷ୍ଟରୁ ବହୁତ ଗୁଡେ ଜାଣି ସାରିଛି, ସେଥିରେ ସେ ଏକ୍ସପିରିଏନ୍ସ କରିଛି କଣ। ସେଇଥିପାଇଁ ମୁଁ ଆଜି ଆପଣଙ୍କୁ ସେଇଥିପାଇଁ ଭିଡ଼ିଓଟି କଲି। ମୁଁ ଜାଣିଛି ପିଲା ବହୁତ ଠକାମିରେ ପଡୁଛନ୍ତି, ଏଇଭଳିଆ ଗେମ୍ ଖେଳିକି ବହୁତ ଅସୁବିଧାରେ ପଡୁଛନ୍ତି, ହେଲା। ମୁଁ ସେଇଥିପାଇଁ କହୁଛି। ଆଉ ଆପଣମାନେ ଜାଣିଛନ୍ତି, ଓଡ଼ିଶାରେ ଏଇଭଳିଆ ଗେମ୍ ବ୍ୟାନ୍ ଅଛି। ଆଉ ହଁ, ପ୍ଲେ ଷ୍ଟୋର ବି ଏଇଭଳିଆ ଗେମ୍କୁ ଆଲାଉ କରେନି। ତ ଆପଣମାନେ କଣ ଦରକାର ଅନ୍ୟ ୱେବସାଇଟ୍ରୁ ଯାଇକି ଡାଉନଲୋଡ୍ କରିକି ଖେଳିବା? ଭାଇ ଦେଖ, ମୁଁ ନିଜେ ପସ୍ତେଇଛି ବୋଲି ମୁଁ ତମମାନଙ୍କୁ କହୁଛି, ହେଲା। ମୁଁ ବି ସେମିତି ଭାଇ ଦେଖ, ନିଜ ହାତରୁ ସିନା ମୋର ଉଡ଼ିନି, ଫିର୍ ବି ଯେତିକି ଲାଭ କରିଥିଲି ତ ଉଡ଼ିଗଲା ନା। ଲାଭ କଣଟେ ହେଲା? ବୁଝିପାରୁଥିବେ? ହଁ, ମୁଁ ସେଇଥିରୁ ବୁଝିପାରିଲି କି ବେଳ ପାଇଲେ ତମ ହାତରୁ ବି ଉଡ଼ି ଯାଇପାରେ। ମୁଁ ଯଦି ଲୋଭ କରିଥାନ୍ତି, ମୁଁ କହିବି ହଁ ଭାଇ, ମୁଁ ସେ ପଇସାଟାକୁ ରିଟର୍ନ ଆଣିବି କହିକି ମୋ ହାତରୁ ଲଗେଇଥାନ୍ତି, ଉଡ଼ି ଯାଇଥାନ୍ତା ନା ପଇସା। ସେଇଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଦେଖି ଚାହିଁକି ଯୋଉ କାମ କରୁଛନ୍ତି, ଦେଖି ଚାହିଁ କରନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର। ସେୟାରଟା ହଉଛି ମୁଖ୍ୟ କାରଣ, କାହିଁକି ନା ସେୟାର କଲା ପରେ ଲୋକମାନେ ଆଟଲିଷ୍ଟ ଏଇ ଭିଡ଼ିଓର ମତଲବଟା ଜାଣିବେ ନାହିଁ, କଣ ପାଇଁ ହେଇଛି ଭିଡ଼ିଓଟା। ସେଇଥିପାଇଁ ମୁଁ କହୁଛି, ଦୟା କରିକି ସେୟାର କରନ୍ତୁ। ଏତିକି କହିକି ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ବାଏ, ଜୟ ହିନ୍ଦ। ଭାଇମାନେ ଦେଖ, ମୁଁ ଆପଣଙ୍କୁ ହେଇଥିପାଇଁ କହୁଛି, ଆପଣମାନେ ଦେଖନ୍ତୁ, ମୋ ଥମ୍ବନେଲ୍ ଦେଖିକି ଆପଣମାନେ ଭିଡ଼ିଓ ଭିତରକୁ ଏଣ୍ଟର କରିଛନ୍ତି, ହେଲା। ମୁଁ ମାନୁଛି ଭାଇ, ଦେଖ, କ୍ଲିକବେଟ୍ କରିଛି ସତ, କିନ୍ତୁ ଭିଡ଼ିଓଟା ତମମାନଙ୍କ ଭଲ ପାଇଁ ଥିଲା। ମୁଁ ସେଇଥିପାଇଁ କହୁଛି, ଦେଖି ଚାହିଁ କାମ କର। Okay, bye.